ଆଜିର ପ୍ରଥମ ପ୍ରଶ୍ନ, ଆମ ଦେଶର ପ୍ରଥମ ନାଗରିକ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି। ଆମ ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ନଦୀର ନାମ କ'ଣ? ଅପସନ୍ ଏ ମହାନଦୀ, ଅପସନ୍ ବି କୃଷ୍ଣା ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଯମୁନା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗା ନଦୀ। ଭାରତର ସବୁଠାରୁ ବଡ଼ ନଦୀର ନାମ ହେଉଛି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ଖେଳର ନାମ କ'ଣ? ଅପସନ୍ ଏ କ୍ରିକେଟ, ଅପସନ୍ ବି ହକି, ଅପସନ୍ ସି କବାଡ଼ି, ଅପସନ୍ ଡି ଚେସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହକି। ଆମ ଦେଶର ଜାତୀୟ ଖେଳର ନାମ ହେଉଛି ହକି। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରଭାଷା କ'ଣ? ଅପସନ୍ ଏ ସଂସ୍କୃତ, ଅପସନ୍ ବି ଇଂରାଜୀ, ଅପସନ୍ ସି ଓଡ଼ିଆ, ଅପସନ୍ ଡି ହିନ୍ଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହିନ୍ଦୀ। ଭାରତର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ୍ ବି ଜବାହରଲାଲ ନେହେରୁ, ଅପସନ୍ ସି ମହାତ୍ମା ଗାନ୍ଧୀ, ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ୍ ବି ଜବାହରଲାଲ ନେହେରୁ, ଅପସନ୍ ସି ମହାତ୍ମା ଗାନ୍ଧୀ, ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଦେଶର ନାମ କ'ଣ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ରୁଷିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁଷିଆ। ପୃଥିବୀର ସବୁଠାରୁ ବଡ଼ ଦେଶର ନାମ ହେଉଛି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲର ନାମ କ'ଣ? ଅପସନ୍ ଏ ଆମାଜନ୍ ଜଙ୍ଗଲ, ଅପସନ୍ ବି ସୁନ୍ଦରବନ, ଅପସନ୍ ସି ଟଙ୍ଗାସ ଜଙ୍ଗଲ, ଅପସନ୍ ଡି ସିଂହରାଜ ଜଙ୍ଗଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମାଜନ୍ ଜଙ୍ଗଲ। ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲର ନାମ ହେଉଛି ଆମାଜନ୍ ଜଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଭାରତର ଅନ୍ୟ ନାମ କ'ଣ? ଅପସନ୍ ଏ ଇଣ୍ଡିଆ, ଅପସନ୍ ବି ହିନ୍ଦୁସ୍ତାନ, ଅପସନ୍ ସି ଇଷ୍ଟ ଇଣ୍ଡିଆ, ଅପସନ୍ ଡି ଏ ଏଣ୍ଡ ବି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏ ଏଣ୍ଡ ବି। ଆମ ଦେଶ ଭାରତର ଅନ୍ୟ ନାମ ହେଉଛି ଇଣ୍ଡିଆ ଏବଂ ହିନ୍ଦୁସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ 1ଟି, ଅପସନ୍ ବି 2ଟି, ଅପସନ୍ ସି 3ଟି, ଅପସନ୍ ଡି 6ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 3ଟି। ଭାରତର ଜାତୀୟ ପତାକାରେ 3ଟି ରଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଅପସନ୍ ଏ ଚାର୍ଲ୍ସ ବାବେଜ, ଅପସନ୍ ବି ଆଡାମ ସ୍ମିଥ, ଅପସନ୍ ସି ମାର୍କୋନି, ଅପସନ୍ ଡି ଏଲନ୍ ମସ୍କ।
ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚାର୍ଲ୍ସ ବାବେଜ୍। କମ୍ପ୍ୟୁଟର ଚାର୍ଲ୍ସ ବାବେଜ୍ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଅପସନ୍ ଏ ଚାର୍ଲ୍ସ ବାବେଜ୍, ଅପସନ୍ ବି ଆଡାମ୍ ସ୍ମିଥ୍, ଅପସନ୍ ସି ମାର୍କୋନି, ଅପସନ୍ ଡି ଏଲନ୍ ମସ୍କ। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାର୍କୋନି। ରେଡ଼ିଓ ମାର୍କୋନି ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କ୍ରିକେଟ ଟିମ୍ରେ ଗୋଟିଏ ଦଳ ପକ୍ଷରୁ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଏ 6 ଜଣ, ଅପସନ୍ ବି 8 ଜଣ, ଅପସନ୍ ସି 11 ଜଣ, ଅପସନ୍ ଡି 22 ଜଣ। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 11 ଜଣ। ଗୋଟିଏ କ୍ରିକେଟ ଟିମ୍ରେ ଗୋଟିଏ ଦଳ ପକ୍ଷରୁ 11 ଜଣ ଖେଳାଳି ଖେଳନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ଅପସନ୍ ଏ ହୋଲି, ଅପସନ୍ ବି ଦୀପାବଳି, ଅପସନ୍ ସି ଦଶହରା, ଅପସନ୍ ଡି କୁମାର ପୂର୍ଣ୍ଣିମା। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୀପାବଳି। ଦୀପାବଳି ପର୍ବକୁ ଆଲୋକର ପର୍ବ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଦାନ୍ତ ସଂଖ୍ୟା କେତେ? ଅପସନ୍ ଏ 20, ଅପସନ୍ ବି 26, ଅପସନ୍ ସି 42, ଅପସନ୍ ଡି 32। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 32। ମନୁଷ୍ୟର ଦାନ୍ତ ସଂଖ୍ୟା ହେଉଛି 32। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ଆର୍ଗନ୍। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯବକ୍ଷାରଜାନ। ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସ୍ ଅଧିକ ପରିମାଣରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ କେତେ ଋତୁ ହୋଇଥାଏ? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 6, ଅପସନ୍ ଡି 12। ତେବେ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6। ଗୋଟିଏ ବର୍ଷରେ 6 ଋତୁ ହୋଇଥାଏ।